ମା' ରଜଜ୍ୟୋତି ବ୍ୟାନର୍ରେ ଆଜି ଅଧୁରା ପ୍ରେମ କାହାଣୀ ରିଲିଜ୍ ହେଉଛି। ମୁଁ ରଜତ ମହାପାତ୍ର, ମୋ ଭାଇ ଜ୍ୟୋତିକିଶୋର ଦାସ, ଆମେ ଦୁଇ ଜଣ ପ୍ରଡ୍ୟୁସର। ଏ ଫିଲ୍ମଟିକୁ ଆମେ ନିର୍ମାଣ କରିଛୁ। ଯାହା ବି ହେଉ, ଆଜି ସବୁ ବାଧା ବିଘ୍ନରେ ଆଜି ଆମେ ରିଲିଜ୍ କରିଛୁ। ଅଲଭାର ଓଡ଼ିଶା ରିଲିଜ୍ ହେଲାଣି। ବହୁତ ଅପେକ୍ଷା ଥିଲା, ସୁଟିଂ ଯେହେତୁ 7-8 ମାସ ତଳୁ ସରିଯାଇଥିଲା, ଆଉ ପୋଷ୍ଟ ପ୍ରଡ଼କ୍ସନ୍ କାମରେ ଟିକିଏ ଭଲସେ କରିବା ପାଇଁ ଟାଇମ୍ ନେଲେ। ବହୁତ ଖୁସି ଆଜି ଫାଇନାଲି ରିଲିଜ୍ ହେଉଛି। ଆମର 29-30 ହଲ୍ରେ ରିଲିଜ୍ ହେଇଛି ଆଜି ଓଡ଼ିଶାରେ। ଆଉ ମାନେ ଆ ପୂର୍ବରୁ ତ ସୋ 12 ବେଳେ ଥିଲା, ଯାହା ହଉ ସମସ୍ତଙ୍କର ଭଲ ରେସ୍ପନ୍ସ ଅଛି, ଯେଉଁମାନେ ଦେଖିଛନ୍ତି ଆଉ ଫୋନ୍ ଆସିଛି, ବହୁତ ଖୁସି ଲାଗୁଛି। ଆଉ ଫିଲ୍ମ ବିଷୟରେ କହିବି, ଟାଇଟଲ୍ ତ ବୁଝିପାରୁଥିବ, ଅଧୁରା ପ୍ରେମ କାହାଣୀ, ଗୋଟେ ଲଭ୍ ଷ୍ଟୋରୀ, ଗୋଟେ ଟ୍ରାଙ୍ଗୁଲ୍ ଲଭ୍ ଷ୍ଟୋରୀ, ଗୋଟେ ଅରିଜିନାଲ୍ ସବଜେକ୍ଟ। ମୋ କାମ ଗୀତ କଥା, ନିହାତି ଚେଷ୍ଟା କରୁଛି କିଛି ଅଲଗା କରିବା ପାଇଁ, କିଛି ନୂଆ କରିବା ପାଇଁ। ସବୁବେଳେ ଯେଉଁ ମିଠା ମେଲୋଡ଼ି ଆପଣମାନେ ପାଆନ୍ତି ମୋର ପ୍ରତ୍ୟେକ ଗୀତରେ, ଏ ଗୀତରେ ମଧ୍ୟ ପାଇବେ। ସେ 4 ଗୀତ ଅଛି। ଗୀତ ଲେଖିଛନ୍ତି ଅରୁଣ ମନ୍ତି, ନିହାର ପ୍ରାସିସ୍, ଡକ୍ଟର ଶୁଭ ଦାସ। ଗୀତ ଗାଇଛନ୍ତି ହ୍ୟୁମାନ ସାଗର, କୁଲଦୀପ ପଟ୍ଟନାୟକ, ଅରବିନ୍ଦ, ଅସୀମା ପଣ୍ଡା, ଅର୍ପିତା ଚୌଧୁରୀ ଏବଂ ନୂଆ କରି ଏଣ୍ଟ୍ରି ହୋଇଛନ୍ତି ଆର୍ ଅଙ୍କିତା। ଆଶା କରୁଛି ଆପଣମାନଙ୍କୁ ନିହାତି ଗୀତ ଭଲ ଲାଗିବ, ଫିଲ୍ମ ସହିତ ଗୀତ ଆଗକୁ ନିହାତି ନେବ। ଆଉ ଏହା କହିବି ଯେ ଯେଉଁଠୁ ଏବେ ଯାହା ଚାଲିଛି ଟ୍ରେନ୍ ସହିତ ଚାଲିଛି, କିନ୍ତୁ ମୋର ମୂଳମନ୍ତ୍ର ପ୍ରତ୍ୟେକ ଗୀତରେ ଆପଣ ଓଡ଼ିଆର ଛୁଙ୍କ ପାଇବେ, ଓଡ଼ିଆର ମସଲା ପାଇବେ। ଯେମିତି ଏଥିରେ ଅଛି, ତୁ ଏତେ ଭଲ ହେଲୁ କେମିତି ହଉ, ବା ବେବି ହେବ ତେମିତି, ବା ତୁ ହଟ୍ ବୋଲି ହଟ୍, ତୁ ହଟ୍ ବୋଲି ହାର୍ଟ ମୋର ଅଟକେ। ଏଇଟା ଫାର୍ଷ୍ଟ ଅଲିଉଡ଼ର ଫାର୍ଷ୍ଟ ଫିଲ୍ମର ପ୍ଲେବ୍ୟାକ୍, ସୋ ଆଇ ଏମ୍ ଲିଟରାଲି ଭେରି ହ୍ୟାପି। ଆଣ୍ଡ ଗୀତର ନାମ ହେଉଛି ବେବି, ସୋ ଲିଟରାଲି ବୈଦ୍ୟନାଥ ସାର୍ଙ୍କୁ ବହୁତ ସାରା ଥ୍ୟାଙ୍କସ୍ ଦେବାକୁ ଚାହିଁବି। ଆଣ୍ଡ ଅଫକୋର୍ସ ତାଙ୍କର ସବଜେକ୍ଟ ଅଲୱେଜ୍ ନିଆରା ଥାଏ, ସୋ ମେନ୍ ଥ୍ୟାଙ୍କସ୍ ଥିବ ବୈଦ୍ୟନାଥ ସାର୍ଙ୍କୁ। ଆଣ୍ଡ ୟେସ୍, ଆଇ ହୋପ୍ କି ଆପଣ ସମସ୍ତେ ସେ ଗୀତକୁ ଶୁଣିବେ ଆଣ୍ଡ ଏନ୍ଜୟ ନିହାତି ଭାବରେ କରିବେ। ଗୋଟେ ହିରୋଇନ୍ ଅଛନ୍ତି, 2 ହିରୋଇନ୍, ଆଉ ଆମର ଗୋଟିଏ ହିରୋ ଅଛି, ଯିଏ ହେଉଛି ସୁଭାଷିଷ ଅଛନ୍ତି, ଆଉ ପୂର୍ଣ୍ଣ ମିଶର, ଆଉ ଆମର ସୂର୍ଯ୍ୟମୟୀ ଅଛନ୍ତି। ଅନେକ ଗୁଡ଼ିଏ କଳାକାରଙ୍କୁ ନେଇକି ସିନେମାଟି ଆରମ୍ଭ କରିଛି। ଆମ ସୀତମ ଭାଇ ଅଛନ୍ତି, ଏତେ ନେଗେଟିଭ୍ କରୁଛନ୍ତି, ତା'ର କମେଡ଼ିଆନ୍ ଇଏ ବି ଅଛି, ଆମର ପ୍ରଜ୍ଞା ବି ଅଛି। ଯେହେତୁ ସିନେମାଟି ଆମେ ଦେଖୁଛୁ, ବହୁତ କହୁଛନ୍ତି ଯେ ଆଉ ସିନେମା, ଓଡ଼ିଆ ସିନେମା ଚାଲିବନି, ଇଏ କରିବୁ, ବହୁତ କିଛି କହୁଛନ୍ତି, କିନ୍ତୁ ସିନେମା ସବୁବେଳେ ଆସି ଦେଖନ୍ତୁ। ପ୍ରତ୍ୟେକ ସିନେମା, ଓଡ଼ିଆ ସିନେମା ଦେଖିଲେ ଲୋକ ଜାଣିବେ ଓଡ଼ିଆର ମହତ୍ତ୍ଵ କ'ଣ। ନମସ୍କାର, ମୁଁ ପୁନମ ମିଶ୍ର। ସମସ୍ତ ସବୁ ଆର୍ଟିଷ୍ଟ ମାନେ ପ୍ରିମିୟର ଶୋରେ ବହୁତ ଏକ୍ସାଇଟେଡ଼୍ ଥାଆନ୍ତି, ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି। ଅଧୁରା ପ୍ରେମ କାହାଣୀ, ଗୋଟେ ତ୍ରିକୋଣୀୟ ପ୍ରେମ କାହାଣୀ, ଗୋଟେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି, ଯେଉଁଥିରେ କି ମୁଁ ଅଛି, ସୂର୍ଯ୍ୟମୟୀ ଅଛି, ମଣ୍ଟୁ ଭାଇ ଅଛନ୍ତି। ଆଣ୍ଡ ଖାଲି ଏଇଟା ଗୋଟେ ଲଭ୍ ଷ୍ଟୋରି ନୁହଁ, ଏଥିରେ ଗୋଟେ ଭାଇ ଭଉଣୀଙ୍କ ଇମୋସନ୍, ମୋର, ଶ୍ରୀତମ ଭାଇ, ସୂର୍ଯ୍ୟମୟୀ, ଗୋଟେ ଅଲଗା ବଣ୍ଡିଂ ଅଛି ଏ ଫିଲ୍ମରେ। ସୋ ଏଇ ଫିଲ୍ମଟା ମୁଁ ଡେଫିନେଟଲି କହିବି କି ଆପଣମାନେ ନିଜ ଫ୍ୟାମିଲି ସାଙ୍ଗରେ, ନିଜ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ଆସିକି ବହୁତ ଖୁସିରେ ଏନ୍ଜୟ କରିପାରିବେ। ଆଣ୍ଡ ସବୁଠୁ ବଡ଼ କଥା, ମୁଁ ଡେଫିନେଟଲି କିଛି ଗୋଟେ ଆଡ଼୍ କରିବାକୁ ଚାହିଁବି କି ଆମର ଏଇ ଯେଉଁ ମା ଦୁର୍ଗା ରଜଜ୍ୟୋତି ପ୍ରଡ଼କ୍ସନ୍, ବହୁତ ହି ଗୋଟେ ଏମିତିଆ ପ୍ରଡ଼କ୍ସନ୍ ହାଉସ୍ କି ସବୁ ଆର୍ଟିଷ୍ଟମାନେ ଏତେ କମ୍ଫର୍ଟ ଜୋନ୍ରେ କାମ କରନ୍ତି, କିଛି ରୋକଟୋକ୍ ନାହିଁ, କିଛି ନାହିଁ, ନିଜର କମ୍ଫର୍ଟ ଜୋନ୍ରୁ ମାନେ ବେଳେବେଳେ ପ୍ରୋବ୍ଲେମ୍ ହୁଏ, କିଛି ଟିକେ ବି ଏପଟ ସେପଟ ହେଲେ, ବଟ୍ ଏଠି ସେଇସବୁ କିଛି ବି ଟେନସନ୍ ନଥାଏ। ପ୍ରଡ୍ୟୁସର୍ ସାର୍ ଆମର ବହୁତ ହି କୁଲ୍, ବହୁତ ହି ବହୁତ ହି ଭଲ। ଆଣ୍ଡ ତା ସାଙ୍ଗରେ ଯେଉଁ ଆମର ଧୁନା ଭାଇ ଯିଏ ଡିରେକ୍ଟର, ନିରଞ୍ଜନ ବାରିକ ବାବୁ ଭାଇ, ବହୁତ ହି ବଢ଼ିଆ ସେ ଡିରେକ୍ସନ୍ ଦେଇଛନ୍ତି। ଆଣ୍ଡ ସବୁଠୁ ବୋନସ୍ ଯଦି କହିବି ଏ ଫିଲ୍ମରେ, ତାହେଲେ ମୁଭିର ମ୍ୟୁଜିକ୍ ଯେଉଁଟାକି ବୈଦ୍ୟ ଭାଇ ଦେଇଛନ୍ତି, ଆଣ୍ଡ ତାକୁ ଚାର୍ଚାନ୍ ଲଗେଇଛନ୍ତି ଅମିତ ଭାଇ କୋରିଓଗ୍ରାଫି କରିକି। ସୋ ଏଇଠି ଯେଉଁମାନେ ବି ମୋତେ ଦେଖୁଛନ୍ତି, ମୋର ଫ୍ୟାନ୍ସ ମାନେ, ମୋ ଫ୍ୟାମିଲି, ମୋ ଫ୍ରେଣ୍ଡସ୍, ମୋ ରିଲେଟିଭ୍, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ନିଜର ବହୁମୂଲ୍ୟ ସମୟ ଭିତରକୁ ଟିକେ ସମୟ ବାହାର କରିକି ଆମର ଏ ଫିଲ୍ମ ଅଧୁରା ପ୍ରେମ କାହାଣୀକୁ ଦେଖନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯେମିତି କହିଲି କି ତ୍ରିକୋଣୀୟ ପ୍ରେମ କାହାଣୀ, ତ ଜଣଙ୍କର ପ୍ରେମ ତ ଅଧୁରା ରହିବ, ଜଣଙ୍କର ପୁରା ହେବ, କି ଦୁଇ ଜଣଙ୍କର ପୁରା ହେଉଛି କି ଦୁଇ ଜଣଙ୍କର ଅଧୁରା ରହୁଛି, ସେଇଟା ଦେଖିବା ପାଇଁକି ଆପଣମାନଙ୍କୁ ନିଜର ନିୟରେଷ୍ଟ ଥିଏଟର୍କୁ ଆସିବାକୁ ପଡ଼ିବ।